ଆପଣ ଜାଣନ୍ତି କି, କେବଳ ଜଣେ ଭକ୍ତର କଷ୍ଟକୁ ସହି ନପାରି ମହାପ୍ରଭୁ ଜଗନ୍ନାଥ ଆଜି ବି ବର୍ଷକୁ 15 ଦିନ ଯାଏ ରୋଗଶଯ୍ୟାରେ ପଡ଼ନ୍ତି। ଶହ ଶହ ବର୍ଷ ପୂର୍ବେ ପୁରୀର ଜଣେ ପରମ ଭକ୍ତ ଥିଲେ ମାଧବ ଦାସ। ପତ୍ନୀଙ୍କ ଦେହାନ୍ତ ପରେ ସେ ନିଜର ପୁରା ଜୀବନ ପ୍ରଭୁଙ୍କ ସେବାରେ ସମର୍ପି ଦେଇଥିଲେ। ପ୍ରଭୁ ଜଗନ୍ନାଥ ମଧ୍ୟ ତାଙ୍କ ଭକ୍ତିରେ ଏତେ ବନ୍ଧା ହୋଇଥିଲେ ଯେ ସେ ତାଙ୍କ ହାତରୁ ପ୍ରତିଦିନ ପ୍ରସାଦ ଖାଉଥିଲେ ଆଉ ପ୍ରତ୍ୟକ୍ଷ ଦର୍ଶନ ବି ଦେଉଥିଲେ। କିନ୍ତୁ ଦିନେ ମାଧବ ଦାସ ହଠାତ୍ ଭୟଙ୍କର ଅସୁସ୍ଥ ହୋଇ ପଡ଼ିଲେ। ଅବସ୍ଥା ଏମିତି ହେଲା ଯେ ସେ ବିଛଣାରୁ ଉଠିବା ତ ଦୂରର କଥା, ପାଣି ପିଇବାକୁ ବି ଶକ୍ତି ନଥିଲା। ସେତେବେଳେ ସ୍ୱୟଂ ଜଗନ୍ନାଥ ଜଣେ ଛୋଟ ପିଲା ବେଶରେ ଆସି ଦିନରାତି ତାଙ୍କର ସେବା କଲେ। ମାଧବ ଦାସ ଧୀରେ ଧୀରେ ସୁସ୍ଥ ହେବା ପରେ ଯେତେବେଳେ ପ୍ରଭୁଙ୍କୁ ଚିହ୍ନି ପାରିଲେ, ସେ କାନ୍ଦି କାନ୍ଦି ପଚାରିଲେ, "ପ୍ରଭୁ, ଆପଣ ତ ଜଗତର ନାଥ। ଚାହିଁଥିଲେ ମୋ ରୋଗ ଗୋଟିଏ ମୁହୂର୍ତ୍ତରେ ଭଲ କରିଦେଇ ପାରିଥାନ୍ତେ। କିନ୍ତୁ ଆପଣ ନିଜେ କାହିଁକି ଏତେ କଷ୍ଟ ସହିଲେ?" ପ୍ରଭୁ ହସିକରି କହିଲେ, "ମାଧବ, ତୁମ କର୍ମଫଳରୁ ଆଉ 15 ଦିନର କଷ୍ଟ ବାକି ଥିଲା। ମୁଁ ମୋ ଭକ୍ତକୁ ଆଉ ଦୁଃଖରେ ଦେଖିପାରିଲି ନାହିଁ। ସେଥିପାଇଁ ତୁମ ବଦଳରେ ସେହି 15 ଦିନର ଯନ୍ତ୍ରଣାକୁ ମୁଁ ନିଜ ଉପରକୁ ନେଇଗଲି।" ସେହି ଦିନଠାରୁ ପ୍ରତିବର୍ଷ ପ୍ରଭୁ 15 ଦିନ ପାଇଁ ଅସୁସ୍ଥ ହୋଇ ଅଣସର ଘରେ ରୁହନ୍ତି। ଜଗନ୍ନାଥଙ୍କର ଏହି ନିଆରା ଭକ୍ତ ପ୍ରେମ ପାଇଁ ଭିଡିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ "ମାଧବ ଜଗନ୍ନାଥ" ନିଶ୍ଚୟ ଲେଖନ୍ତୁ।